ସେଟା ତ ରେସିଡେନ୍ସିଆଲ, ମାନେ ଖାଇବା ଫ୍ରି, ରହିବା ଫ୍ରି। ସେଇଟା ତ ଆହୁରି ଭଲ। ସେଠି ମୁଁ କାମ କରିନାହିଁ। ତାପରେ ତ ଇଏ ଓଏସ୍ ପାଇକିରି ଆମେ ଏବେ ଟ୍ରେନିଂ ନେଉଛୁ ତିନି ଜଣ। ଆଉ ତ ସେ ଆମ ତିନି ଜଣ ଭିତରେ ଗୋଟେ ଜିନିଷ ଦେଖିଲେ, ସମସ୍ତେ ଭଲ ଭଲ ସ୍କୁଲରୁ ପଢ଼ିକିରି ଆସିଛୁ। ତ ସେଇ ଜିନିଷଟା ଛୁଆମାନଙ୍କୁ ଦିଅନ୍ତୁ। ଫାଉଣ୍ଡେସନ ଦେଲା ମାନେ ସେମାନେ ଆପେ ଛୁଆମାନଙ୍କୁ ଦେଲେ ସେମାନେ ଭଲ ପଢ଼ିବେ। ସେଇଟା ମେନ୍ କଥା। ମୋର କହିବାର ମାନେ ହେଉଛି ସେଇଟା, ଛୁଆମାନଙ୍କ ଭବିଷ୍ୟତ। ଗାର୍ଡିଆନ ଡିପେଣ୍ଡ କଲେ ଯାଇ। ଗାର୍ଡିଆନ ମେନ୍। ମୋ ବାପା ମତେ ପିଟି ପିଟି ପଢଉଥିଲେ, ସତ କଥା କହୁଛି। ଗାର୍ଡିଆନ ଠିକ ନ ଗାଁରେ ଦେଖନ୍ତୁ, ଏମିତି ଗାଁରେ ତ ଏବେ ସମସ୍ତେ ଖେଳୁଥିବେ, ବୁଲୁଥିବେ, ସବୁ ପ୍ରକାର ମେଳା ହବ, ପର୍ବ ହବ। ଫିର ବି ମୋ ବାପା ମତେ ଗାଇଡ କରି କରି ପିଟି ପିଟି ପଢଉଥିଲେ। ତ ସେଇ ପ୍ରକାର ବାପା ହୁଅନ୍ତୁ କିମ୍ବା ସେଇ ପ୍ରକାର ମା ହୁଅନ୍ତୁ। ଛୁଆକୁ ଯେମିତି ବନେଇବ। ସେଇଟା। ଛୋଟ ପିଲା ଜାଣିପାରିବେନି ସେ କଣ କରୁଛନ୍ତି। ତାର ବାଦରେ ସ୍କୁଲକୁ ଥରେ ଥରେ ଯାଆନ୍ତୁ ମାସକୁ ମାସ। ସାର୍, କଣ ପଢଉଛନ୍ତି? ମୋ ଛୁଆ ମୋ କେମିତି ପିଲା ପଢୁଛି? କେମିତି ରେଜଲ୍ଟ କରୁଛି, ପଚାରନ୍ତୁ। କଥାଟା ବୁଝିଲେ କି ନି? ଆପଣ ପଚାରି ପାରିବେ। ସେମାନେ ଆନ୍ସର ଦେବା ପାଇଁ ବି ବାଧ୍ୟ। ସେମାନେ ଗଲେ ବୋଲେ ବାପାଙ୍କୁ ଜଣେଇବୁ ଛୁଆଟା କେମିତି ପଢୁଛି। ଏଇଟା ତାଙ୍କର ଗୋଟେ ବି କର୍ତ୍ତବ୍ୟ ମାଷ୍ଟର ମାନଙ୍କର। ନହେଲେ ଏମିତି ବର୍ଷ ବର୍ଷ, 5 ବର୍ଷ ପଢିଯିବ, 10 ପଢିଦେବ ଛୁଆ, କ'ଣ ସେ ମାଷ୍ଟର ମାନେ ତାପରେ ବି ସେଇଠି ମୁଁ ଦେଖିଥିଲି, ଯେତେ ସବୁ ଦେଖିଲି ଦଶମ, ପ୍ଲସ ଟୁ, ତାପରେ ପାଠ ପଢା ଛାଡ଼ି ଦେଇଛନ୍ତି। ହଁ, ବୋଲେ ଆପଣମାନେ ସ୍କୁଲକୁ ଯାଆନ୍ତୁ। ସ୍କୁଲକୁ ଯାଇକିରି ମାସକୁ ମାସ ସାର୍ଙ୍କୁ କୁହନ୍ତୁ, ସାର୍, କ'ଣ ପଢୁଛି ଛୁଆ, ଜାଣୁଛି କି ନାହିଁ? ଏଇ ପ୍ରକାର କଲେ ତାଙ୍କର ବି ଗୋଟେ ମାନେ ମନରେ ରହିବ, ତାଙ୍କ ବାପା ଆସିଥିଲା ସେ ଛୁଆର, ଏଇଟା ସେ ଛୁଆ ପଢୁଛି କି ନାହିଁ ଟିକେ ମୁଁ ଦେଖିଦିଏ, ଏଇ ଭାବନାଟା ଆସିବ। କଥାଟା ବୁଝିଲେ କି? ସେଇ ଜିନିଷ କହିଲେ ଯାକ ବାପା ମା ତ ଖାତିର କରୁନାହାନ୍ତି, ଆଉ ପିଲା ପଢୁଛି ନ ପଢୁଛି। ଦଣ୍ଡମୁକ୍ତ ସ୍କୁଲରେ କରିଛି, ଘରେ କରେନି। ହଁ, ଘରେ କରିବି, ଘରେ ଦାୟିତ୍ୱ। ଠିକ ଅଛି, ଗାଁ ବୁଲିଦେବା ଆଉ ଏକା ସାଙ୍ଗରେ ଫଟୋ ଫୁଟା ବି ନେବା। ଯେହେତୁ ହଁ, ଯେହେତୁ ବାହାରିବ, ମାନେ ଗୋଟେ ବହିରେ ବାହାରିବ, ମ୍ୟାଗାଜିନରେ। ହଁ, ଏ ଦି ଜଣଙ୍କର ଲେଖିଦିଅ। ଭାଇ, ଗୋଟେ ଜଣଙ୍କର ଲେଖିଦିଅ। ଏପଟେ ଜଣଙ୍କ ଆସ, ତମେ ଏପଟେ ଆସ। ଲେଖିଲେ ନାହିଁ ବୋଲି କହିବେ ନା। ଠିକ ଅଛି, ଠିକ ଅଛି। ହଁ, ତାଙ୍କର ବି ଲେଖିଦିଅ। ଲକ୍ଷ୍ମୀ ଭାଇ, ତାଙ୍କର ଲେଖିଦିଅ। ଠିକ ଅଛି, ଆପଣ ଯାଆନ୍ତୁ। ପୁଲିସ। ହେଲା। ᱢᱟᱲᱟᱝ ᱫᱚ ᱟᱜᱮ ᱦᱟᱥᱟ ᱛᱮᱦᱚᱸ ᱠᱚ ᱤᱭᱟᱹ ᱛᱟᱦᱮᱱ, ᱠᱚᱞᱚᱨᱮ ᱛᱟᱦᱮᱱ ᱜᱮ᱾ ᱦᱳᱭ, ᱱᱤᱛᱚᱜ ᱫᱚ ᱚᱱᱮᱠ ᱠᱤᱞᱳ ᱠᱚᱞᱚᱨ ᱠᱚ ᱧᱟᱢᱚᱜ ᱠᱟᱱ ᱠᱷᱟᱱ ᱩᱱᱟᱹᱜ ᱵᱟᱠᱚ ᱴᱮᱱᱥᱚᱱᱚᱜ ᱠᱟᱱᱟ, ᱟᱹᱜᱩᱭᱮᱫᱼᱟ ᱠᱤᱨᱤᱧ ᱠᱟᱛᱮᱫ ᱟᱨ ᱠᱚ ᱟᱹᱞᱤᱧ ᱯᱨᱚᱛᱷᱚᱢᱮ ᱫᱚ ᱤᱞᱟᱹᱞᱤᱧ ᱠᱟᱹᱴᱤᱡ ᱞᱤᱧ ᱜᱚᱝᱠᱮ᱾ ᱟᱨ ᱪᱮᱫ ᱞᱮᱠᱟ ᱚᱱᱟ ᱤᱭᱟᱹ ᱪᱮᱫ ᱠᱚ ᱛᱮᱭᱟᱨᱮᱜᱼᱟ, ᱞᱟᱭᱤᱱ ᱠᱚ ᱥᱤᱫᱷᱟᱹ ᱥᱤᱫᱷᱟᱹ ᱛᱤ ᱛᱮ, ᱛᱤ ᱛᱮᱜᱮ? ᱛᱤ ᱛᱮᱜᱮ, ᱛᱤ ᱛᱮᱜᱮ ᱵᱮᱱᱟᱜ᱾ ᱛᱷᱚᱲᱟ ᱥᱮ ᱥᱩᱛᱟᱹᱢ ᱟᱨ ᱛᱷᱚᱲᱟ ସେଟା ସେମାନେ କ'ଣ କରନ୍ତି କଣ, ସୂତାରେ ଟାଣି ଦିଅନ୍ତି ଫାର୍ଷ୍ଟ ଲାଇନ୍, ସୂତାରେ ଟାଣି ଦିଅନ୍ତି, ତା ଉପରେ ପେଣ୍ଟ କରନ୍ତି ବ୍ରସରେ, ବ୍ରସରେ ପେଣ୍ଟ କରନ୍ତି। ᱠᱟᱹᱡ ᱠᱟᱹᱡ ᱵᱚᱨᱚᱥ ᱢᱮᱱᱟᱜᱼᱟ। ଛୋଟ ଛୋଟ ବ୍ରସ୍, ସେଇ ହିସାବରେ ସେ ପେଣ୍ଟ କରନ୍ତି। ଖାଲି ରେଡ୍, ହ୍ୱାଇଟ୍ ଏଗୁଡ଼ା ସବୁ ମାଟି ମିଳେ। ଏଗୁଡ଼ା ଏଗୁଡ଼ା ହଁ, ମାଟି ମାଟି ଗୁଡ଼ା। ଗୋଟେ କଲର ମିଳିଯାଏ, ବାକି ଗୁଡ଼ା ଆଉ ମିଳୁନି ଆଜିକାଲି। ବାକି ଯୋଉ ବ୍ଲୁ ହେଇଗଲା, ଗ୍ରୀନ୍ ହେଇଗଲା, ସେଗୁଡ଼ାକୁ ବାହାରୁ କିଣି ଆଣୁଛନ୍ତି କଲର, ସେଇଥିରେ ସଜାଉଛନ୍ତି। ଘର ଯାକ କିନ୍ତୁ ବହୁତ ସଫା, ମାନେ ଭଲ ଲାଗୁଛି। ଏଇ ବର୍ଷା ଟିକେ ଇଏ କରିছে, ନହେଲେ ମଝିରେ ଭଲ ବହୁତ ଆହୁରି ଭଲ। ଏଇଟା ବର୍ଷକୁ ସବୁ ବର୍ଷ କର? ହଁ, ଏଇଟା ସେଇ ଯୋଉ ମାନେ ଆମର ତିହାର ଯେତେବେଳେ ପହଞ୍ଚି ଆସେ, ଜାଣିଲେ ନା, ସେଇ ସମୟରେ ତାକୁ କରୁ। କାଳୀ ପୂଜା ଆଉ ହୋଲି ଆମର ଦୁଇଟା ମେନ୍ ପର୍ବ। ᱦᱳᱭ ᱧᱚᱜ ᱟᱠᱚ ᱠᱷᱟᱱ ᱱᱚᱰᱮ ᱠᱚ ᱫᱟᱹᱝ ᱧᱚᱜᱚᱜᱼᱟ, ᱟᱠᱚ ᱠᱚ ᱞᱟᱹᱭᱟ ᱛᱟᱵᱚ ᱟᱨ ଆପ୍ଲାଏ କରିଦିଅ ଆଉ କିଛି ଦରକାର। ପଞ୍ଚମରେ ଗୋଟେ ପରୀକ୍ଷା ଦେବେ ନବୋଦୟରେ ପାଇ ମାନେ ପଢ଼ିବା ପାଇଁ। ଯଦି ନବୋଦୟ ପାଇଲେ ଖାଇବା ଫ୍ରି, ରହିବା ଫ୍ରି, ଭଲ ମାଷ୍ଟର ମାନେ ଅଛନ୍ତି। ପ୍ଲସ୍ ଟୁ ତକ୍ କିଛି ଟେନସନ୍ ନେବାକୁ ପଡ଼ିବନି। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଅଛି, ତ ଏଇ କେନ୍ଦୁଝରରେ ବି ଗୋଟେ ଅଛି। ଆଉ ନବୋଦୟ ପାଇଗଲ ବୋଲି ଛୁଆର ମାନେ ଭବିଷ୍ୟତ ପୁରା ଉଜ୍ଜଳ ହେଇଗଲା ବୋଲି ଭାବ। ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ଆଦର୍ଶ ବିଦ୍ୟାଳୟ ଟିକେ ଅଛି। ଅଛି କେଉଁଝର, କେଉଁଝର ଅଛି ନା? ପକେଇଥିଲେ ଫର୍ମ ଏଥର? ଆଜ୍ଞା, ଯୋଉ ପିଲା ତାଙ୍କର ପଢୁଛନ୍ତି, ଯୋଉମାନେ ଗାର୍ଡିଆନ ଗୁଡ଼ା ସଚେତନ, ସେଇମାନେ ଜାଣିଛନ୍ତି। ଆଉ ଯୋଉମାନେ ଏଇଟା ଜାଣନ୍ତୁ, ଆଉ ଯଦି ମୋବାଇଲ ଧରୁନାହାନ୍ତି ପିଲାମାନେ, ସେମାନେ ଦେଖିଲେ। ହଁ, ଜାଣୁ ମୋବାଇଲ ଧରିବା ଲୋକ ଧରୁଛନ୍ତି, କିନ୍ତୁ ଅଲଗା ଜିନିଷ ଦେଖନ୍ତି। ସେଟା ଏଇ ଜିନିଷଟା ପୁଣି ଜାଣିପାରୁଛନ୍ତି। ନା, ସେମାନେ ଜାଣିକିରି କହିଲେ ସିନା ହବ। ହଁ, ସେଇଟା ହେଲା ସତ୍ୟ ଜିନିଷ। ସେମାନେ ତ ଜାଣିପାରୁଛନ୍ତି ଆଉ କହିବେ କୋଉଠି ସାରେ। ଦେଖନ୍ତୁ, ଆପଣଙ୍କର ମାନେ ସନ୍ତାଲ ଭାଇ ଜଣେ, ସେ ଆଉ ମାସେ ପରେ ବିଡିଓ ହେବେ। ଆଜ୍ଞା। ସେ କେମିତି ପଢିଛନ୍ତି, ତାଙ୍କ ପଢା ଷ୍ଟାଇଲ ପୁରା ଉପରେ ଉପରେ। ତ ପଢିଲେ ଯାଇକିରି ହବ ଭଲ ସ୍କୁଲରେ। ଭଲ ସ୍କୁଲ ମାନେ କ'ଣ? ଏକଲବ୍ୟ ହେଇଗଲା, ନବୋଦୟ ବିଦ୍ୟାଳୟ ହେଇଗଲା, ଆଦର୍ଶ ବିଦ୍ୟାଳୟ ହେଇଗଲା, କିମ୍ବା କିସ୍ କଲେଜ ଯୋଉ ଭୁବନେଶ୍ୱର। ଏଇ ଜାଗାରେ ପଢିଲେ କ'ଣ ହବ କି, ମାନେ ଛୁଆମାନେ ଭଲ ଶିକ୍ଷା ପାଇଲେ ଅଟୋମେଟିକ ଯିବେ। ଆଜ୍ଞା, ସେଇ ଜିନିଷଟା। ପଢାଟା ମେନ୍ ଦିଆ ଦେଖନ୍ତୁ। ପଢାଟା ହିଁ ସବୁ କିଛି। ଆଉ ଯୋଉମାନେ ତ ଏବେ ସେ ଯୋଉ କେତେ ଦିନ ଚାକିରି କରିବ? ଅଳ୍ପ ଦିନ। କିନ୍ତୁ ଗୋଟେ ପାଠ ପଢିକି ବଡ ମଣିଷ ହେଲେ ତିନି ଚାରି ଜଣଙ୍କୁ ସିଏ ନେଇକି ଯିବ ଘରର। ଯୋଉମାନେ ଛୁଆମାନେ ଏବେ ମାନେ ଯୋଉ 10 ବର୍ଷ ଭିତରେ ନା, ଆଉ ପଢା ଏକା ଧ୍ୟାନ। ଭଲ ସ୍କୁଲକୁ ଗଲେ ବହୁତ ମାନେ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଖାଲି ଭଲ ସ୍କୁଲରେ ଯଦି ଭରିଦେଲେ ଆଉ କିଛି ଟେନସନ୍ ନେବାର ନାହିଁ। ସେ ଅଟୋମେଟିକ୍ ସେ ମାଷ୍ଟର ଏକା ତାକୁ ଧରିକି ଯିବ ଉପରକୁ। ସେଇଟା ତ ଭଲ କରୁଛ ଆଜ୍ଞା। ଯେଉଁମାନେ କଲେଜ ପଢ଼ୁଛି, ପ୍ଲସ୍ ଟୁ ପଢ଼ୁଛନ୍ତି, ସେମାନେ କେଉଁ ସ୍କୁଲରେ ଦେଲେ ଭଲ ହେବ? ପ୍ଲସ୍ ଟୁ ପରେ, ପ୍ଲସ୍ ଟୁ ପରେ କହୁଛନ୍ତି ନା କାଣା? ପ୍ଲସ୍ ଟୁ ପରେ ବି ଭୁବନେଶ୍ୱରରେ ଅଛି, କିସ୍ ଅଛି। ସେମାନଙ୍କୁ ନେବେ? କିସ୍ ଅଛି, ଆମର ଡିଡି କଲେଜ, ସରକାରୀ କଲେଜରେ ସରକାରୀ କଲେଜରେ ବେଶୀ ପଇସା ପଡେନି ତ। ଯେ ଆଜ୍ଞା, ଏଇ ଆମ ଲୋକାଲ ଏରିଆର ସେଇ ସରକାରୀ କଲେଜ କଲା ବେଳକୁ ଆପଣଙ୍କ ସେଇ ତାଙ୍କର ସେଇ ପରସେଣ୍ଟେଜ ମାର୍କଟା ଯୋଉଟା ସିଲେକ୍ସନ କରନ୍ତି, ତାଙ୍କର ଲୋ ଲେଭେଲ ଥାଏ, ସେମାନେ ପାଆନ୍ତିନି। ଆଉ ସେଇଟା ହେଲା ଗୋଟେ କହିଲି ଟେନସନ। ଦେଖନ୍ତୁ, ଯୋଉ ବଡ଼ କଲେଜରେ ସିଟ୍ କାଉଣ୍ଟ ପାଇଁ ପାଉନାହାନ୍ତି, ଛୋଟ ସମୟରେ ଯୋଉ ପଢିବା କଥା ସେ ସମୟରେ ପଢି ନାହାନ୍ତି ଭଲସେ। ଆଜ୍ଞା। କଥାଟା ବୁଝିଲେ କି ନାଇଁ? ତାପରେ ଗୋଟେ କଥା ଅଛି ଆଜ୍ଞା, ମୋର ଯଦି ଭଲ ପଢି ନାହିଁ ମୋ ଛୁଆଟା ଆଜ୍ଞା, ବର୍ତ୍ତମାନ ଏବେ ଏଇଆ ଚାଲିଛି। ଆମ ରାଞ୍ଚିରେ ମୁଁ ଯାଇଥିଲି ମୋ ଭାଇର ଛୁଆ ଆଡମିସନ କରିବା ପାଇଁ। ମୁଁ ତା ସାଥିରେ ଯାଇଥିଲି। ଯେଉଁମାନେ ଟଙ୍କା ଦେଲେ ତାଙ୍କ ଛୁଆ ଆଡମିସନ ହେଲେ, ଆର ଗୋଟେ ଶୁଣନ୍ତୁ। ମାର୍କସିଟ୍ ଯେତେ ଅଧିକ ହେଲେ ବି। ବୁଝିଲି, ବୁଝିଲି। ବୁଝିଲେ କି? ସେଟା କୋଉ କଲେଜ କହିଲେ? ସେଟା ପ୍ରାଇଭେଟ। ରାଞ୍ଚିଟା ପ୍ରାଇଭେଟ। କୋଉ ଯୋଉ ପଇସା ଦଉଛନ୍ତି ମାନେ କ'ଣ ପ୍ରାଇଭେଟ ସେଟା ସ୍କୁଲ ହେଇଥିବ। ପ୍ରାଇଭେଟ କୋଉଠି ଆଜ୍ଞା? ଏକଲବ୍ୟଟା ଆଜ୍ଞା ସେଟା ରାଞ୍ଚି। ଏକଲବ୍ୟରେ ପଇସା ନେଇକି କରୁଛନ୍ତି। ଅଛନ୍ତି ଆଉ କ'ଣ କହିବା, ସେଇଟା ହେଲା। ଲଗେଇଛି। ଏତେ ଏତେ ଫାର୍ଷ୍ଟ କ୍ଲାସ୍ ପିଲା ଯଦି ତାକୁ ସିଲେକ୍ସନ କଲେ ନା, ତାମାନେ କ'ଣ ହେଇଛି? ଏକଲବ୍ୟ କଥା ମୁଁ ଜାଣିନାହିଁ। ମୁଁ କିନ୍ତୁ ଆଦର୍ଶ ବିଦ୍ୟାଳୟ ଜାଣିଛି, ନବୋଦୟ ବିଦ୍ୟାଳୟ ଜାଣିଛନ୍ତି। ନବୋଦୟ ସେଠି ଗୁଡ଼ା ଟଙ୍କାଟେ ଦରକାର ନାହିଁ। ହଁ, ସେଇଗୁଡ଼ା ଆଜ୍ଞା। ଆଉ ଜଣେ କରୋଡ଼ପତି ବି ପଇସା ଦେଇଦେବ ଆଉ ମୋ ଛୁଆକୁ ନେଇଯାଅ ବୋଲି ବି ସେମାନେ ନେବେ ନାହିଁ। ନେଇ ତ ମାନେ ପରୀକ୍ଷା କରିକି ତେଣୁକରି ତ ସିଲେକ୍ସନ ହେଲା। ନବୋଦୟରେ, ନବୋଦୟରେ କେବେ ନେବେ ନାହିଁ। ନବୋଦୟରେ କେବେ ନେବେ? ଏତେ ଭଲ ପିଲା, ତାକୁ କେମିତି କ୍ୟାନସେଲ କରାହବ? ମତେ ଚିନ୍ତା ଲାଗିଛି। ସେ ଏତେ ଭଲ ପିଲା, ଏତେ ଭଲ ମାର୍କ ତାର, ଏତେ ଭଲ ପାଠ ପଢେ, କ'ଣ ପାଇଁ ତାକୁ ନାଇଁ? ଆଉ ୱେଟ୍ କର ଟିକେ, ୱେଟ୍ କର, କ'ଣ? ମୋର କହିବା ମାନେ ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଉଦାହରଣ ଦେଖନ୍ତୁ। ଆପଣଙ୍କ ସଂସ୍ଥା ଏଇଟା ଶୁଣନ୍ତୁ ଆଜ୍ଞା। ହଁ, ଏ ବି ପଳେଇ ଆସିଲା, ବଢିଆ ହେଲା। ଆସନ୍ତୁ ଆପଣ, ଆସନ୍ତୁ। ଏଇଟା ଆଉ ଗୋଟେ ଗାଁର ସେପଟେ ଗୋଟେ ଉଠେଇ ଆଜ୍ଞା, ସେ ସାହେବ। ଠିକ ଅଛି। କୁଆଡ଼େ ଦେଖିବୁ ଆମେ? ଇଆଡ଼େ ଦେଖିବୁ ନା ସିଆଡ଼େ?